ଭର୍ତ୍ତରି ଆଉ ସଦାବେଳେ ମୋ କାନ ଧରନ୍ତି, ମୁଁ ଟିକେ ବତାଇଲି ଲେଟ୍ରେ ଆସିଲି, ମୁଁ ରେଡ଼ି ହେଇଯାଇଥିଲି, ପରେ ମୋତେ ମୋର ଅଫିସରୁ ଯେଉଁ ବନ୍ଧୁମାନେ କଲେ ଆଉ ଟିକେ ବୋଧେ ସମୟ ଲାଗିବ। ଇଏ ଦୁଇ ତିନିଟା ମୋତେ ଦୁଇ ତିନି ଥର ପଚାରିଛନ୍ତି, ସମୟ ତୁମ ପାଖରେ ଅଛି ତ? ମୋ ପାଇଁ ବହୁତ ସେ ଆଜି ନୁହେଁ, ମୁଁ ତାଙ୍କ ସାଙ୍ଗରେ ଯେବେଠୁ ମିଶିଛି ସେ ପାଇଁ ମୋର ବୟସ ତୁଳନାରେ ସେ ମୋ ପାଇଁ ଅଧିକା ଯତ୍ନଶୀଳ ହୁଅନ୍ତି, ଓଲଟା ହେବା କଥା, କିନ୍ତୁ ସେ ମୋ ବିଷୟରେ ବେଶୀ ଯତ୍ନଶୀଳ ହୁଅନ୍ତି। ଏଇଟା ଗୋଟେ ଠିକ ବଡ଼ ଭାଇର ଦାୟିତ୍ୱ, ସେ ସଦାବେଳେ ମୋ ପାଇଁ ନେଇକି ଆସିଛନ୍ତି। ସିଏ ମୋତେ ତିନି ଥର ମାନେ ପଚାରିବେଣି ତୁମ ପାଖରେ ଟାଇମ୍ ଅଛି ତ? କହିଲେ ଆଜି ମୋ ପାଖରେ ପୁରା ଟାଇମ୍ ଅଛି। ଆଉ ମୁଁ ଏଇଭଳିଆ ମୋର ସୌଭାଗ୍ୟ ଆଜି ଭଳିଆ ଦିନରେ ଫକୀରମୋହନ ସେନାପତିଙ୍କ ସମ୍ବନ୍ଧରେ ଗୋଟିଏ କମ୍ପ୍ରିହେନ୍ସିଭ ରିପୋଜିଟ୍ରି କହିବି, ମୁଁ ଏହାକୁ ବାୟୋଗ୍ରାଫି କହିଲେ କମ୍ ହେବ, ଜୀବନୀ ସମ୍ପର୍କରେ ତ ଜଣାପଡ଼ିବ, କିନ୍ତୁ କିନ୍ତୁ ୟାର ପ୍ରଥମ ପୃଷ୍ଠାକୁ ୟାର କ'ଣ କ'ଣ ବହିରେ ଅଛି, ଏ ବହିରେ ଯାକୁ ୟାକୁ ପ୍ରଥମ କଣ୍ଟେଣ୍ଟ ପୃଷ୍ଠାରୁ ଜଣାପଡ଼ୁଛି ବହିଟାର ଚରିତ୍ର କ'ଣ, ଗୁଣ କ'ଣ, କ୍ୟାରେକ୍ଟର କ'ଣ ହେଇଥିବ, ବହିରେ କ'ଣ କ'ଣ ଜିନିଷ ଥିବ ଏଥିରେ। ପରେ ତାକୁ ଦୁଇ ଚାରି ପୃଷ୍ଠା ଆଡ଼େଇକି ଦେଖିଲା ବେଳେ ମୋତେ କୁହାଯାଇଥିଲା ଏଟା ତାଙ୍କର ବାୟୋଗ୍ରାଫି। କିଛି ସମୟରେ ପଢ଼ିବା ପରେ ମୁଁ ତାକୁ ପୁରା ପଢ଼ିବାର ଅବସର ପାଇନି, କିନ୍ତୁ କିଛି ସମୟ ପଢ଼ିବା ପରେ ମୋତେ ଲାଗିଲା ଏଇଟା ଗୋଟେ ରିସର୍ଚ୍ଚ ଡକ୍ୟୁମେଣ୍ଟ। ଯଦିଓ ମାନବର ମହତାବ କହିଲେ ଏଠି ଆହୁରି ରିସର୍ଚ୍ଚ ବାକି ଅଛି, ଫକୀରମୋହନ କାହିଁକି ତାଙ୍କ ମୂର୍ତ୍ତିଟା ଲଗେଇଲେ, ଏଇଟା ସବୁଠୁ ଆଜି ବଡ଼ କଥା। ଗୋଟେ ଫକୀରମୋହନଙ୍କ ସମ୍ପର୍କରେ ଯେଉଁ ଗୋଟେ ଉକ୍ତି ଅଛି ଯେ ଫକୀରମୋହନ ଓଡ଼ିଶାର 19th century ଅନ୍ୟତମ ବିଚକ୍ଷଣ ସମାଜଶିଳ୍ପୀ ଥିଲେ। ତାଙ୍କ ଭଳିଆ ବ୍ୟକ୍ତିତ୍ୱର ଆଜି ସୁନାବେଶ ଦିନ ରାଷ୍ଟ୍ରୀୟ ରାଜଧାନୀ ଏଇଟା ଓଡ଼ିଶାରେ ହେଇଥିଲେ ମୋ ମନକୁ ଏତିକି ଆନନ୍ଦ ଦେଇନଥାନ୍ତା, ଯେଉଁଟା ଆଜି ଆମେ ସଂଖ୍ୟା ହୁଏତ କମ୍ ଥାଇପାରେ ଏଠି। ଆଉ ମୋର ତ ବିଶ୍ୱାସ ପିଲାଦିନୁ ମାଇକ୍ରୋସ୍କୋପିକ ମାଇନୋରିଟି ହିଁ, ଛୋଟ ସମୂହ ହିଁ ବଡ଼ କ୍ରାନ୍ତିର କଥା କରେ। ଆଉ ଆମେ ଦିଲ୍ଲୀରେ ଯେଉଁ ବନ୍ଧୁମାନେ ଯେଉଁ ବସିଛନ୍ତି ସମସ୍ତଙ୍କୁ, ପାଖାପାଖି ସମସ୍ତଙ୍କୁ ବ୍ୟକ୍ତିଗତ ଜାଣେ, ଆମେ ସମସ୍ତେ ଆମ ନିଜ ସ୍ପିୟରରେ ନିଜର କାର୍ଯ୍ୟକ୍ଷେତ୍ରରେ ଫକୀରମୋହନଙ୍କ ସମ୍ପର୍କରେ ଆଜି ଗୋଟିଏ ଦୁର୍ମୂଲ୍ୟ ସମ୍ପଦା ଆଜି ଆମେ ମିଶିକି ଲୋକାର୍ପିତ ହେବାର ସାକ୍ଷୀ ହେଲେ ୟାଠୁ ଭଲ କଥା କିଛି ନ ହୋଇପାରେ, ୟାଠୁ ବଡ଼ ପବିତ୍ର କଥା କିଛି ନ ହୋଇପାରେ। ମୁଁ ଆଜି ସୌଭାଗ୍ୟଶାଳୀ, ମୁଁ ଆପଣଙ୍କ ପାଖରେ କୃତଜ୍ଞ ସମସ୍ତଙ୍କ ପାଖରେ। ଇଏ ଉତ୍ସବକୁ ଓଡ଼ିଆ ଜାତି, ଓଡ଼ିଆ ସମାଜ, ଓଡ଼ିଆ ସଭ୍ୟତାର ଏ ଅନନ୍ୟ ପୁରୁଷଙ୍କର ସ୍ମୃତିରେ ତାଙ୍କ ମୃତ୍ୟୁର ପାଖାପାଖି 100 ବର୍ଷ ହୋଇସାରିଲା, 100 ବର୍ଷ ପରେ ଆମେ ସମସ୍ତେ ଏକାଠି ହୋଇକି ତାଙ୍କର ଗୋଟେ କମ୍ପ୍ରିହେନ୍ସିଭ ଡକ୍ୟୁମେଣ୍ଟ, ବାୟୋଗ୍ରାଫି କମ୍ ରିସର୍ଚ୍ଚ ଜର୍ନାଲ ଭଳିଆ ଗୋଟେ ଡକ୍ୟୁମେଣ୍ଟକୁ ଆଜି ଆମେ ସାମ୍ନାକୁ ଆଣିଲେ। ତେଣୁ ଆଜି ନୂଆ ପୁଣି ଭର୍ତ୍ତୃହରିଙ୍କ ଭଳିଆ ଫକୀରମୋହନ ସଂକେତରେ କଥା ହେଉଥିଲେ, ଭର୍ତ୍ତୃହରିଙ୍କର ସାପ୍ତାହିକ କଥା କି ବନ୍ଧୁ ସୂର୍ଯ୍ୟ କହିଲେ, ସାପ୍ତାହିକର ଗୋଟେ ଶେଷ ପୃଷ୍ଠା ଆପଣ ଦେଖିଥିବେ, ଗୋଟେ ଉବାଚ ଥାଏ, ଭର୍ତ୍ତୃହରି ଆଉ ଭଜହରିଙ୍କର ଉବାଚ ଥାଏ, ଦୁଇଟା ଜଣ ଦୁଇଟା ଚରିତ୍ର, ଭଜହରି ବାବୁ ପ୍ରଶ୍ନ ପଚାରନ୍ତି ବକାଙ୍କ ଭଳିଆ ମାନେ ଆମମାନଙ୍କ ଭଳିଆ, ଆଉ ବିଚକ୍ଷଣ ଭର୍ତ୍ତୃହରି ତାର ସମାଧାନ ଦିଅନ୍ତି।